ତା ମୁଣ୍ଡରେ ଶବ୍ଦ ଆଘାତ ଲାଗିଥିବାରୁ ସେ ଅତୀତକୁ ହରେଇ ବସିଲା। ତମେ ତମ ଝିଅମାନଙ୍କୁ ହରେଇଥିବା ଦୁଃଖରେ ବହୁତ ଭାଙ୍ଗି ପଡ଼ିଥିଲ। ସେ ଅଜଣା ଅଚିହ୍ନା ପୁଅଟିକୁ ତମରି ହାତକୁ ଟେକି ଦେଇ ମୁଁ ତମକୁ କହିଥିଲି ଏଇ ପୁଅ ହବ ତମ ଅଧା ରାତିର ସାଥୀ। ସେ ପୁଅ ବହୁତ ବଡ଼ ହେଇଯିବନି ନା? ସେ ପୁଅ କ'ଣ ତା ଅତୀତକୁ ମନେ ପକେଇ ପାରିଲା? ସେ ପୁଅ କ'ଣ କହିପାରିଲା ସେ କିଏ, ତା ନାଁ କ'ଣ, କୋଉଠି ତା ଘର, କିଏ ତା ବାପା, କିଏ ତା ମା? କହିପାରିଲା ସେ ପୁଅ? କହିପାରିଲାନି। ସେ ଅଜଣା ଅଚିହ୍ନା ପୁଅ ଏବେ କୋଉଠି ଅଛି? ଯାହାର ସେନ୍ସ ଫେରେଇ ଆଣି ମୁଁ ତା ନୂଆ ଜନ୍ମ ଦେଇଥିଲି। ଆଉ ଯୋଉ ପୁଅକୁ ତମେ ତମ ସର୍ବ ସଂସାରୀ ଦେଇ ତାକୁ ଦୁନିଆର ବଡ଼ଦାଣ୍ଡରେ ଠିଆ କରିଥିଲ, ଜୀବନ ମରଣ ସଂଗ୍ରାମ କରିବା ପାଇଁ ତମେ ତା ବାଟ ଦେଖେଇଥିଲ। ସେ ପୁଅ ବି କୋଉଠି ଅଛି, କେମିତି ଅଛି, କ'ଣ କରୁଛି ତାକୁ ଦେଖିବାକୁ ମୋର ଭାରି ଇଚ୍ଛା ହଉଛି। ନିରବରୁନି ପ୍ଲିଜ୍ ଦୟାକରି କୁହ ସେ ପୁଅ ଏବେ କୋଉଠି ଅଛି କୁହ। ସେ ପୁଅ